ସବୁଠି ପାଳନ ହେଉଛି ଆଲୋକର ପର୍ବ ଦୀପାବଳି। ଆଉ ଏଇ ଦୀପାବଳି କାହା ପାଇଁ କେମିତି? ଦୀପାବଳି ପର୍ବ ଯେତେବେଳେ ଆସେ ଆମେ ଯିଏ ଯେଉଁଠି ଥାଉ ନା କାହିଁକି ସମସ୍ତେ ପରିବାର ପାଖକୁ ଆସୁ ଆଉ ପରିବାର ସହ ମିଶି ଏଇ ଦୀପାବଳି ପାଳନ କରୁ। ଏବଂ ବିଶେଷ କରି ଛୋଟ ପିଲାମାନେ ଯେତେବେଳେ ମିଠା ଠାରୁ ଆରମ୍ଭ କରି ବାଣ ପର୍ଯ୍ୟନ୍ତ ସେତେବେଳେ ଛୋଟ ପିଲାମାନଙ୍କର ଦୀପାବଳିରେ ଅଳି ଅଝଡ଼ ଦେଖିବାକୁ ମିଳେ। କିନ୍ତୁ ଆଜି ଆମେ ଯେଉଁଠି ରହିଛୁ ବା ଯେଉଁ ପିଲାମାନଙ୍କ ସହ ଆଜି ଦୀପାବଳି ପାଳନ କରୁଛୁ ଏବଂ ଏ ଯେଉଁ ପରିବେଶ ରହିଛି ଆପଣ ଦେଖୁଛନ୍ତି ଯେ ପିଲାମାନେ କିପରି ଭାବରେ ଖୁସି ସହକାରେ ମିଠା ଖାଉଛନ୍ତି, ବାଣ ଫୁଟାଉଛନ୍ତି ଏବଂ ବେଶ୍ ଖୁସି ସହ ଦୀପାବଳି ପାଳନ କରୁଛନ୍ତି। ଏ ହେଉଛି ମଧୁରମୟୀ ଆଦର୍ଶ ଶିକ୍ଷାନିକେତନ। ଏବଂ ଯେଉଁଠି ଏଇ ଯେଉଁ ପିଲାମାନେ ସେଲିବ୍ରେସନ୍ କରୁଛନ୍ତି, ଯେଉଁ ପରିବାରବର୍ଗ ବା ଯାହାର ବାପା ମାଆ ମାନେ ଝାରପଡ଼ା ଜେଲ୍ ବା ଯେଉଁ ଜେଲ୍ରେ ସଜା କାଟୁଛନ୍ତି ସେମାନେ ବାହାରିବା ପର୍ଯ୍ୟନ୍ତ ସମସ୍ତେ ପିଲାମାନେ ଏଇ ମଧୁରମୟୀ ଶିକ୍ଷା ନିକେତନରେ ରହୁଛନ୍ତି ଏବଂ ଏଇଠି ପାଠ ପଢ଼ିବା ସହ ଏଇଠୁ କ୍ୟାରିୟର୍ ଗଢ଼ୁଛନ୍ତି। ଏବଂ ଆଜି ଯେତେବେଳେ ଦୀପାବଳି ଭଳି ପର୍ବ ଆସିଛି ସମସ୍ତେ ଏଠି ସେଲିବ୍ରେସନ୍ କରୁଛନ୍ତି ଏବଂ ଦୀପାବଳି ପାଳନ କରୁଛନ୍ତି। ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନ ପକ୍ଷରୁ ପିଲାମାନଙ୍କ ପାଇଁ କିପରି ଭାବରେ ବ୍ୟବସ୍ଥା କରାଯାଇଛି ଦୀପାବଳିରେ ଯେତେବେଳେ ସେମାନଙ୍କ ବାପା ମାଆ ସେମାନଙ୍କ ପାଖରେ ନାହାନ୍ତି, ଜେଲ୍ରେ ସଜା କାଟୁଛନ୍ତି ଏବଂ ସେତେବେଳେ ପିଲାମାନଙ୍କୁ ନେଇ ପିଲାମାନେ କିପରି ଭାବରେ ପରିବାର ବା ବାପା ମାଆଙ୍କୁ ଏଇଭଳି ପର୍ବରେ ଅନୁଭବ ନ କରିବେ ଏବଂ କିପରି ଭାବରେ ନ ମନ ପକାଇବେ ବା ମନ ପଡ଼ିଲେ ବି କିପରି ଭାବରେ ଏ ଆବଶ୍ୟକତା ସେମାନଙ୍କର ପୂରଣ କରାଯାଇପାରିବ ଏ ପାଇଁ ମଧୁରମୟୀ ଶିକ୍ଷା ନିକେତନ ପକ୍ଷରୁ ପ୍ରସ୍ତୁତ ମଧ୍ୟ କରାଯାଇଛି। ପିଲାମାନେ ବେଶ୍ ଖୁସିର ସହ ଦୀପାବଳି ପାଳନ କରୁଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କ ଯେଉଁପରି ଭାବରେ ଖୁସିରେ ଦୀପାବଳିଟିକୁ ପାଳନ କରୁଛନ୍ତି ଏଉଠୁ ଦେଖିଲେ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ ଯେ ଶିକ୍ଷା ଆଶ୍ରମ ପକ୍ଷରୁ ବା ଏଇ ଯେଉଁ ବ୍ୟବସ୍ଥା କରାଯାଇଛି ବା ଦୀପାବଳିରେ ପିଲାମାନଙ୍କୁ ପାଳନ କରାଯାଉଛି ପିଲାମାନେ କେସ୍ ଖୁସି ଅଛନ୍ତି। ଆଜ୍ଞା, ଯେତେବେଳେ ଦୀପାବଳି ଭଳି ପର୍ବ ଆସେ ସମସ୍ତେ ପରିବାରକୁ ଝୁରନ୍ତି, ପରିବାର ପାଖକୁ ଯାଆନ୍ତି, ଆମେ ଯିଏ ଯେଉଁଠି ଥାନ୍ତି ଯାଆନ୍ତି, କିନ୍ତୁ ଛୋଟ ପିଲାମାନେ ଯେଉଁମାନଙ୍କର ବାପା ମାଆ ଜେଲ୍ରେ ସଜା କାଟୁଛନ୍ତି ସେମାନଙ୍କ ପାଖରେ ଆପଣମାନେ ଦୀପାବଳି ପାଳନ କରୁଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି ପିଲାମାନଙ୍କର ଖୁସି ଦେଖି? ପିଲାମାନଙ୍କର ଖୁସି ତାଙ୍କ ପାଇଁ ତ କେହି ନାହାନ୍ତି, ଆମେ ଆସିକି ଠିଆ ମାନେ କରିବା ପାଇଁ ଖୁସି ତାଙ୍କୁ ପ୍ରୟାସ ଆମେ ଜାରି ରଖିଛୁ ଆଉ ବହୁତ ଖୁସି ବି ଆପଣମାନେ ଯେମିତି ଦେଖୁଛନ୍ତି ହେଉଛନ୍ତି ପିଲାମାନେ ଆମର। ଆଉ ଆପଣମାନେ ବି ଯେତେବେଳେ ସମୟ ପାଉଛନ୍ତି ଆପଣ ମଧୁରମୟୀ ଆସିକି ଆପଣ ନିଜ ଖୁସି କରେଇକି ଯାଇପାରିବେ, ପିଲାମାନେ ଛୋଟ ପିଲାଙ୍କ ମୁହଁରେ ଖୁସି ଦେବାଟା ବହୁତ ପୁଣ୍ୟ କାମ। ବେଶ୍ ଖୁସିର ସହ ପାଳନ କରୁଛନ୍ତି ଆପଣ। କିନ୍ତୁ ପ୍ରତିବର୍ଷ ଯେତେବେଳେ ଯେଉଁ ପର୍ବପର୍ବାଣି ଆସୁ ବା ସେମାନଙ୍କର ପାଠପଢ଼ାଠାରୁ ଆରମ୍ଭ କରି ସମସ୍ତ ଅଳି ଅଝଟ ମଧ୍ୟ, ଯେମିତି ଆମେ ଘରେ ଦେଖି ଛୋଟ ପିଲା ଦେଖୁଛେ ମିଠା ଖାଇବୁ, ବାଣ ଏତେ ଟଙ୍କାରେ କିଣିବୁ, ବାଣ ଏମିତି ଫୁଟେଇବୁ, ସେସବୁ ଅଳି ଅଝଟ କରନ୍ତି, ଏ ପିଲାମାନେ ଯେତେବେଳେ ଅଳି ଅଝଟ କରୁଛନ୍ତି ତାକୁ କିପରି ଭାବରେ ଆପଣ ଅଛନ୍ତି? ତାଙ୍କ ପାଇଁ ମାଆ ଅଛନ୍ତି, ମାଆ କହିବେ, ମାଆ ଅଳି ଅଝଟି ସବୁ ସମ୍ଭାଳନ୍ତି, ତ ମାଆଙ୍କୁ ପଚାରି ଦିଅନ୍ତି, ସେ କହିଦେବେ ଆପଣଙ୍କୁ। ସାର୍, ଆଜି ଦୀପାବଳି ପାଳନ କରୁଛନ୍ତି ଆପଣ, ବର୍ଷ ବର୍ଷ କେତେ ବର୍ଷ ହେଲାଣି ରହିଲେଣି ପିଲାମାନଙ୍କ ସହିତ, ଏମିତି ପିଲାମାନଙ୍କ ସହିତ ଯେଉଁମାନଙ୍କର ବାପା ମା ଜେଲ୍ ସଜା କରୁଛନ୍ତି? ମୁଁ 2003 ରୁ 2024 ପର୍ଯ୍ୟନ୍ତ ପିଲାମାନଙ୍କର ବାପା ମା ଉଭୟ ହେଇକି ଅଛି, କିନ୍ତୁ ମୋ ହଜବ୍ୟାଣ୍ଡ ବୁଝୁଥିଲେ, ମୁଁ ବି ତାଙ୍କୁ ସାହାଯ୍ୟ କରୁଥିଲି, କିନ୍ତୁ ଯେହେତୁ ସେ ଚାଲିଗଲା ପରେ ଏକୁଟିଆ ସବୁ ବୁଝିବାକୁ ପଡ଼ୁଛି, ତେଣୁ ପିଲାମାନେ ଜାଣିପାରନ୍ତିନି ତାଙ୍କ ମାଆ କିଏ ଆଉ ବାପା କିଏ, କାରଣ ସବୁ ଛୁଟିରେ ବି ପିଲାମାନେ ରାଜି ହେଉନାହାନ୍ତି ଯେ ଆମେ ଯିବୁ ବୋଲି ଗାଁକୁ, କିନ୍ତୁ ଏମିତି ପିଲା ଅଛନ୍ତି ତାଙ୍କ ବାପା ମାଆ ଯେଉଁମାନେ ଜେଲ୍ରେ ମରିଯାଉଛନ୍ତି ସେଭଳିଆ ପିଲା ବି ଏଠି ଅଛନ୍ତି, ପାଠ ପଢ଼ୁଛନ୍ତି, କିଏ ବି ଚାକିରି ବି କଲେଣି, ତେଣୁ ଆମେ ୟାଙ୍କୁ ଡିଭାଇଡ଼ କରୁନେ ଯେ ଏମାନେ ହେଉଛନ୍ତି ପବ୍ଲିକ ପିଲା, ପର ପିଲା ଆଉ ମୋ ପିଲା, ଏମାନଙ୍କୁ ମୁଁ ନିଜ ପିଲା ଭଳିଆ ମୁଁ ଦେଖେ, ଏମାନେ ବହୁତ ଖୁସିରେ ଅଛନ୍ତି। ଶିକ୍ଷାଶ୍ରମ ସମୁଦାୟ କେତେ ପିଲା ଅଛନ୍ତି ବର୍ତ୍ତମାନ ସୁଦ୍ଧା? ଅଛନ୍ତି 47, ଏଇଟା 100 ବେଡ଼୍ର ଯେ ଆହୁରି କାପାସିଟି ଅଛି, ଯଦି ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଅନୁଗ୍ରହ କରିବେ ତାହେଲେ ଏଇଟା ଗୋଟେ ଭଲ ମାନେ ମଡ଼େଲ ଇଏଟା ପ୍ରୋଜେକ୍ଟଟା, କାରଣ ଦେଖନ୍ତୁ ଯେତେବେଳେ ବାପା ମା ଉଭୟ ଜେଲ୍ରୁ ପଳାଇ ଯାଉଛନ୍ତି ପିଲାମାନେ ସ୍କୁଲକୁ ଯିବା ସ୍କୁଲକୁ ଯାଆନ୍ତି ନାହିଁ, କାହିଁକି ନା ଯଦି ଟିକେ ପିଲା ତ ସାଧାରଣତଃ ଜାଣିଥିବେ ଟିକେ ତାଙ୍କ ଚପଳତା ଟିକେ ଦୁଷ୍ଟାମୀ, ତାଙ୍କ ଶିକ୍ଷକମାନେ କହିବେ ହେ ତୁ ଗୋଟେ ମର୍ଡ଼ର ଛୁଆ, ତୁ କି ପାଠ ପଢ଼ୁ, ତତେ ଜମା ପାଠ ପଢ଼େଇ ହେବନି, ସାଙ୍ଗମାନେ ବି ଡାହିଟା ପରା କଲେ, ତେଣୁ ପିଲାମାନେ ଆଉ ସ୍କୁଲ ଗଲାନି କି ପାଠ ପଢ଼ିଲେନି, କିନ୍ତୁ ତାଙ୍କର ଡିଗ୍ନିଟି ଦେବା ପାଇଁ ଏଇ ଅନୁଷ୍ଠାନ ନାଁଟି ଆମେ ରଖିଥିଲୁ ମଧୁରମୟୀ, କାରଣ ଏ ପିଲା ଯେଉଁଠିକି ଗଲେ ସେମାନଙ୍କର ଗୋଟେ ଆଇଡେଣ୍ଟି ହେବ, ଏମାନେ ମାନେ ପ୍ରିଜନର ପିଲା ନୁହନ୍ତି, ଏମାନେ ମଧୁରମୟୀର ପିଲା, ତେଣୁ ଏମାନଙ୍କର ଏମାନେ ଖୁସି ଆଉ ଏମାନେ ସ୍କୁଲ ବି ସବୁ ବିଭିନ୍ନ ସରକାରୀ ସ୍କୁଲକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ, ଭଲ ବି ରେଜଲ୍ଟ କରୁଛନ୍ତି। ଯେଉଁ ପିଲାମାନଙ୍କର ବାପା ମାଆ ଜେଲ୍ରେ ସଜା କାଟୁଛନ୍ତି ଏବଂ ସେହିଭଳି ପିଲାମାନଙ୍କୁ ମଧୁରମୟୀ ଶିକ୍ଷା ନିକେତନରେ ସ୍ଥାନ ରହିଛି ବା 2003 ଏ କାର୍ଯ୍ୟକ୍ରମ ଚାଲୁଛି, ଯେଉଁ ପିଲାମାନେ ଆସୁଛନ୍ତି ନିଜର କ୍ୟାରିୟର୍ ଗଢ଼ୁଛନ୍ତି, ଯେମିତି ପ୍ରତିକ୍ରିୟା ରଖୁଥିଲେ ଯେ ବାପା ମାଆ ଯେତେବେଳେ ଜେଲ୍କୁ ଯାଉଛନ୍ତି ବା ବାପା ମାନେ ଯେତେବେଳେ ପିଲାମାନଙ୍କ ପାଖରୁ ଦୂରେଇ ଯାଆନ୍ତି ସେତେବେଳେ ପିଲାମାନଙ୍କର କ୍ୟାରିୟର୍ ଗୋଟେ ପ୍ରକାର ନଷ୍ଟ ହୋଇଯାଏ, ସେମାନେ ସ୍କୁଲ ଯିବା କତୁରୁ ଆରମ୍ଭ ହେଉ ବା ରହିବା ଖାଇବା ହେଉ ଏସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, କିନ୍ତୁ ଏବେ ଯେଉଁ ପ୍ରୟାସ କରିଛି ମଧୁରମୟୀ ଶିକ୍ଷା ନିକେତନ ବର୍ଷ ବର୍ଷ ଧରି ଏ ପ୍ରୟାସ ଜାରି ରଖିଛି ଏବଂ ଆଗାମୀ ଦିନରେ କିପରି ଭାବରେ
ଏ ଯେଉଁ ଶିକ୍ଷା ଅନୁଷ୍ଠାନ ରହିଛି ବା ଶିକ୍ଷା ନିକେତନ ରହିଛି ସମ୍ପୂର୍ଣ୍ଣ ରାଜ୍ୟ ପାଇଁ ଏବଂ ଦେଶ ପାଇଁ ଆଦର୍ଶ ପାଲଟିବ ଏବଂ ଏ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୋଇ ଯେଉଁ ବାପା ମାଆମାନଙ୍କ ଯେଉଁ ଗାର୍ଡିଆନମାନଙ୍କର ଗାର୍ଡିଆନମାନେ ସଜାଗ କରୁଛନ୍ତି ସେମାନଙ୍କ ପିଲାମାନେ କିପରି ଭାବରେ ଏଇ ମଧୁରମୟୀ ଶିକ୍ଷା ନିକେତନ ମାଧ୍ୟମରେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ଏବଂ ତା ସହ ଆଜି ଯେଉଁପରି ଭାବରେ ଦୀପାବଳି ପାଳନ କରାଯାଉଛି ଏବଂ ପିଲାମାନେ ମଧ୍ୟ ବେଶ୍ ଖୁସିର ସହ ଦୀପାବଳି ପାଳନ କରୁଛନ୍ତି ଏଠୁ ନିହାତି ଭାବରେ ଅନୁମାନ କରିପାରୁଥିବେ ମଧୁରମୟୀ ଶିକ୍ଷା ଆଶ୍ରମ ବା ଶିକ୍ଷା ନିକେତନର କେମିତି ପ୍ରୟାସ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଜିତେନ୍ଦ୍ରଙ୍କ ସହ ଅଭିନାଶ ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।